ଅଲମ୍ପିକ୍ ଅଫ୍ ହୋପ୍ କରୋନା ମହାମାରୀ ମଧ୍ୟରେ ବିଶ୍ୱ କ୍ରୀଡ଼ାର ମହାକୁମ୍ଭ ପାଇଁ ପ୍ରସ୍ତୁତ ଟୋକିଓ ବିଶ୍ୱ ଇତିହାସରେ ପ୍ରଥମ ଥର ପାଇଁ ବିନା ଦର୍ଶକରେ ହେବାକୁ ଯାଉଛି ଅଲମ୍ପିକ୍। 349 ଇଭେଣ୍ଟ ସହିତ ଅଗଷ୍ଟ 8 ତାରିଖ ପର୍ଯ୍ୟନ୍ତ ଚାଲିବ ଅଲମ୍ପିକ୍ର ମହାସମର। 127 ଜଣ ଖେଳାଳିଙ୍କ ସହିତ ଭାରତର ସବୁଠୁ ବଡ଼ ଦଳ ଓଡ଼ିଆ ଖେଳାଳି ଦେଖାଇବେ ଜାଦୁ। ମହାମାରୀର ଭୟ ମଧ୍ୟରେ ଆଜିଠାରୁ ଆରମ୍ଭ ହେବାକୁ ଯାଉଛି କ୍ରୀଡ଼ାର ମହାକୁମ୍ଭ ଅଲମ୍ପିକ୍। ବିଶ୍ୱ ଇତିହାସରେ ପ୍ରଥମ ଥର ପାଇଁ ବିନା ଦର୍ଶକରେ ଆରମ୍ଭ ହେବାକୁ ଯାଉଛି ବିଶ୍ୱର ସବୁଠାରୁ ପୁରାତନ ଓ ସର୍ବଶ୍ରେଷ୍ଠ ପ୍ରତିସ୍ପର୍ଦ୍ଧା। ଅନ୍ତର୍ଜାତୀୟ ଅଲମ୍ପିକ୍ କମିଟି ଚଳିତ ଥରର ସଂସ୍କରଣକୁ ଆଶାର ଅଲମ୍ପିକ୍ ବା ଅଲମ୍ପିକ୍ ଅଫ୍ ହୋପ୍ ଭାବରେ ନାମିତ କରିଛନ୍ତି। ସୂଚନାଯୋଗ୍ୟ, ଅଲମ୍ପିକ୍ କରୋନା ସଚେତନତା ଭିତରେ ହେଉଥିବାରୁ ଏହାକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତରଫରୁ ମଧ୍ୟ ସମର୍ଥନ ଜଣାଇଛନ୍ତି ହୁର ମୁଖ୍ୟ। ପ୍ରତିଯୋଗିତା, ପଦକ ଏବଂ ରେକର୍ଡ ବ୍ୟତୀତ ଟୋକିଓ ଅଲମ୍ପିକ୍ ଗେମ୍ସ କ୍ରୀଡ଼ା, ସ୍ୱାସ୍ଥ୍ୟ, ବନ୍ଧୁତା ଓ ସମ୍ମାନର ଏକ ଉତ୍ସବ ଯାହାକି ଦେଶଗୁଡ଼ିକ ଏକତ୍ରିତ କରିବ ବୋଲି ଟ୍ୱିଟ୍ କରି କହିଛନ୍ତି ହୁର ମୁଖ୍ୟ। ଚଳିତ ଥରର ଅଲମ୍ପିକ୍ରେ 200ରୁ ଅଧିକ ଦେଶ ପାଖାପାଖି 11,400 ପ୍ରତିଯୋଗୀ ନିଜ ଅପୂର୍ବ କ୍ରୀଡ଼ା ଦକ୍ଷତାର ବଳିଷ୍ଠ ନିଦର୍ଶନ ଦେବେ। 50 କ୍ରୀଡ଼ା ଶୃଙ୍ଖଳା ଓ 349 ଇଭେଣ୍ଟରେ ଜାପାନ ରାଜଧାନୀ ଟୋକିଓରେ ଶୁକ୍ରବାରଠାରୁ ଅଗଷ୍ଟ 8 ତାରିଖ ପର୍ଯ୍ୟନ୍ତ ଚାଲିବ ଅଲମ୍ପିକ୍ର ମହାସମର। ତେବେ ଚଳିତ ବର୍ଷର ଅଲମ୍ପିକ୍ ଅନେକ ଦୃଷ୍ଟିରୁ ଅସାଧାରଣ, ଅସ୍ୱାଭାବିକ ଓ ଆହ୍ୱାନପୂର୍ଣ୍ଣ ରହିବ। ଏଥିସହିତ କରମର୍ଦ୍ଦନ, ପଦକ ପ୍ରଦାନ, ଆଲିଙ୍ଗନ ଭଳି ଅନେକ ପ୍ରକ୍ରିୟା ଉପରେ କଟକଣା ଲାଗୁ କରାଯାଇଛି। ତେବେ ସମସ୍ତ ପ୍ରକାର କଟକଣା ସତ୍ତ୍ୱେ ଆବେଗ ଭିତରେ ଏକତାର ବାର୍ତ୍ତା ବହନ କରୁଥିବା ଟୋକିଓ ଅଲମ୍ପିକ୍ ସଫଳତାର ସହ ଶେଷ ହେବ ବୋଲି ଆନ୍ତର୍ଜାତୀୟ ଅଲମ୍ପିକ୍ କମିଟି ଆଶା ରଖିଛି। ତେବେ ପ୍ରଥମ ଥର ପାଇଁ 127 ଜଣ ଖେଳାଳିଙ୍କୁ ଭାରତ ଟୋକିଓ ପଠାଇଥିବା ବେଳେ ନିଜ ପଦକ ସଂଖ୍ୟାକୁ 2 ଅଙ୍କରେ ପହଞ୍ଚାଇବାର ଆଶା ରଖାଯାଇଛି। ସବୁଠୁ ବଡ଼ ଦଳ ସହ ଯାଇଥିବା ଭାରତ ମଧ୍ୟ ଏଥର ନିଜ କ୍ରୀଡ଼ା ସାମର୍ଥ୍ୟର ପ୍ରଦର୍ଶନ ପାଇଁ ଅଣ୍ଟା ଭିଡ଼ିଛି। ଏଥର ଟୋକିଓରେ ଏକ ନୂଆ ଇତିହାସ ରଚିବାକୁ ଲକ୍ଷ୍ୟ ରଖି ଭାରତୀୟ ଦଳ ବିଶେଷ କରି ସୁଟିଂ, ବକ୍ସିଂ, ରେସ୍ଲିଂରେ ଏକାଧିକ ପଦକ ସହିତ ନିଜ ଅଲମ୍ପିକ୍ ରେକର୍ଡ ସୁଧାରିବାକୁ ଆଉ ଏକ ସୁଯୋଗ ପାଇଛି ଭାରତ। ଯଦି ଓଡ଼ିଶା କଥା ଦେଖିବା, ଦୌଡ଼ରାଣୀ ଦୂତି ଚାନ୍ଦ ଏବଂ ହକି ତାରକା ବୀରେନ୍ଦ୍ର ଲାକ୍ରା, ଅମିତ ରାୟ ଦାସ, ଦୀପଗ୍ରେଶ ଏକ୍କା, ନମିତା ଟୋପ୍ପୋ ଏଥର ଅଲମ୍ପିକ୍ରେ ଯାଦୁ ଦେଖାଇବେ ବୋଲି ଆଶା ରଖାଯାଉଛି। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।